କୁହନ୍ତି ଜଗନ୍ନାଥଙ୍କ ଡୋରି ଯଦି ନ ଲାଗିଲା ତାହେଲେ ପୁରୀ ଯାଇକି ତାଙ୍କୁ ଦର୍ଶନ କରିବା ବଡ଼ କଷ୍ଟ। ସେମିତି ଯଦି ଡୋରି ଲାଗିଗଲା ତାକୁ ବା କିଏ ଅଟକେଇବ, ସିଏ ତ ଅନ୍ତର୍ଯ୍ୟାମୀ, ସମସ୍ତଙ୍କ ଅନ୍ତର କଥା ଜାଣନ୍ତି। ତେଣୁ ମନରେ ଯଦି ଆପଣଙ୍କର ଭକ୍ତି ବା ଶ୍ରଦ୍ଧାର ସହିତ ଆପଣ ଡାକନ୍ତି ତାହେଲେ ନିଶ୍ଚୟ ସିଏ ଡାକ ଶୁଣନ୍ତି। ଏଇଟା ବହୁ ପରୀକ୍ଷିତ, ବହୁତ ଲୋକ ଏହାକୁ ଉପଲବ୍ଧି ବି କରିଛନ୍ତି, ସେଥିମଧ୍ୟରୁ ମୁଁ ବି ଗୋଟେ। ଜୟ ଜଗନ୍ନାଥ ସାଙ୍ଗମାନେ, ଟ୍ରାଭେଲର ଜିତୁ ସିଷ୍ଟି ୱାନ୍ର ଆଉ ଗୋଟେ ଏପିସୋଡ଼କୁ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ଆସନ୍ତାକାଲି ଆମର ଶ୍ରୀଜଗନ୍ନାଥଙ୍କର ରତ୍ନଭଣ୍ଡାର ଖୋଲିବାର ଯୋଜନା କରାଯାଇଛି, ତେଣୁ କାଲି ମାଉସୀମା ମନ୍ଦିର ଭିତରେ ହୁଏତ ପଶି ହେଇନପାରେ, କାହିଁକି ନା ତା ପରଦିନ ହେଉଛି ବାହୁଡ଼ା ଯାତ୍ରା। ସେଥିପାଇଁ ଆଜି ହଠାତ୍ ଆମେ ବାହାରିଲୁ ଭୁବନେଶ୍ୱରରୁ ପୁରୀ ଯିବା ପାଇଁ। ତାହେଲେ ଯେତେବେଳେ ହଠାତ୍ ବାହାରୁଛୁ ଆପଣମାନେ ଚିନ୍ତା କରନ୍ତୁ ଯେ ଘରେ ଖାଇ ପିଇକି ବାହାରିଲୁ, ଆମେ ଖାଇ ପିଇକି ତାପରେ 3:30-4 ବେଳକୁ ବାହାରି ପଡ଼ିଲୁ ଅପରାହ୍ନରେ, କାର୍ଟାକୁ ବାହାର କଲୁ, ତେଲ ଟିକେ ପକେଇଲୁ, ତାପରେ ଯାଇକି ପହଞ୍ଚିଗଲୁ ମାଳତୀ ପାଟପୁର। ଦେଖିଲା ବେଳେ ମାଳତୀ ପାଟପୁରରେ କି ଭିଡ଼, ବାପରେ ବାପ, ଆରେ ବାପରେ, ଲମ୍ବା ଲାଇନ୍ରେ ରହିବାକୁ ପଡ଼ିଲା। ହଉ, ଲମ୍ବା ଲାଇନ୍ରେ ରହିଲେ ବି ପ୍ରଭୁଙ୍କ ପାଖକୁ ତ ଯିବୁ, ଦର୍ଶନ କରିବୁ, ଆଡ଼ପ ମଣ୍ଡପରେ ଟିକେ ଦର୍ଶନ କଲେ କ'ଣ ଶୁଭ ଫଳ ମିଳେ, ଆଉ ସବୁ କୁହନ୍ତି ଜନ୍ମ ଜନ୍ମାନ୍ତର ବା ପୁନର୍ଜନ୍ମ ଆଉ ହୁଏ ନାହିଁ ବୋଲି ମୁକ୍ତି ମିଳିଯାଏ। ତେଣୁ ଚାଲନ୍ତୁ, ମୁକ୍ତି ମିଳିବାର ବାଟ ଟିକେ ତ ପ୍ରଭୁ ଦେଇଛନ୍ତି, ତାକୁ କାହିଁ ଛାଡ଼ିବା, ହାତ ଛଡ଼ା କରିବା। ତେଣୁ ଯିବା ଆଡ଼ପ ମଣ୍ଡପରେ ଦର୍ଶନ କରିବା ପ୍ରଭୁଙ୍କୁ, ତାପରେ ଆଡ଼ପ ମଣ୍ଡପ ଆଡ଼ପ ଅଭଡ଼ା ଟିକେ ଖାଇବା, ତାପରେ ଆସିବା। ଇଏ ହେଉଛି ମନ ଭିତରେ ଆମେ ଚିନ୍ତା କରି ମୁଁ ଆଉ ମୋ ସ୍ତ୍ରୀ ଆଉ ଝିଅ 3 ଯାକ ବାହାରି ପଡ଼ିଲୁ ପୁରୀ ଅଭିମୁଖେ। ଯାଇକି ଦେଖନ୍ତୁ କି ଭିଡ଼ରେ ଆମେ ଫସିଛୁ ବର୍ତ୍ତମାନ। ଲୋକମାନେ ଦେଖନ୍ତୁ ଗାଡ଼ିରେ ଗୋଟେ ଅଛି, ଗାଡ଼ିର ଉପର ହୁଡ଼୍ରେ ଲୋକମାନେ ଉଠିଯାଉଛନ୍ତି, ଆଜିକାଲି ତ ସେ ସିଷ୍ଟମ୍ ସବୁ ହେଲାଣି। ତେଣୁ ମୁଁ ଯାଇକି ପହଞ୍ଚିଗଲି ଜୟ ଜଗନ୍ନାଥ ଯେଉଁଠି ଲେଖା ହେଇଛି ସେଠୁ ଆଉ ଆଗକୁ ଛାଡ଼ୁ ନାହାନ୍ତି, ଆଉ ଆମେ ବାଟମଙ୍ଗଳାଙ୍କୁ ଦର୍ଶନ କ'ଣ କରିବୁ। ସେଇଠୁ ଆମକୁ ସମୁଦ୍ରକୂଳ ଆଡ଼ିକି ସେମାନେ ବୁଲେଇ ଦେଲେ, ଯେଉଁ ଟ୍ରାଫିକ୍ କଣ୍ଟ୍ରୋଲ କରୁଛନ୍ତି ସେ ଭାଇମାନେ ବା ସେ ବନ୍ଧୁମାନେ ଆମକୁ ବୁଲେଇ ଦେଲେ ଆମ ଗାଡ଼ିଟିକୁ। ତେଣୁ ଆଉ ଅଗତ୍ୟା ଆମର କିଛି ବାଟ ବି ନାହିଁ, ଆମେ ବାହାରିଲୁ ସମୁଦ୍ରକୂଳ ଆଡ଼ିକି, ଯେଉଁ ରାସ୍ତାଟି ଯାଇଛି ବ୍ରହ୍ମଗିରି ସମୁଦ୍ରକୂଳ ଆଡ଼ିକି, ସେଇ ରାସ୍ତାରେ ତାକୁ ଆମେ ବାଇପାସ୍ ବି କହିପାରିବା, ବାଇପାସ୍ ଦେଇକି ବାହାରିଗଲୁ। ବାହାରିକି କିଛି ବାଟ ଗଲା ପରେ ଆମେ ବାଟରେ ଦେଖିଲୁ ଆମକୁ ଯେଉଁ ଅଛି ବଲ୍ଲଭ ପାର୍କିଂକୁ ଯେଉଁ ବାଟ ସେଇଠି ଆସିକି ବୁଲେଇ ଦେଲେ, ତେଣୁ ଆମେ ବଲ୍ଲଭ ପାର୍କିଂରେ ଆସି ପହଞ୍ଚିଗଲୁ। ପାର୍କିଂ ଫିସ୍ 50 ଦେଇ ଗାଡ଼ିଟିକୁ ଆମେ 3rd floorକୁ ନେବା ପାଇଁ ଆମକୁ କହିଲେ, ଆମେ ଚାଲିଲୁ। ଆମ ମନୁଆ ଠାକୁର, କାଳିଆ ଠାକୁର ବା କାଳିଆ ସାଆନ୍ତଙ୍କୁ ଦେଖିବା ପାଇଁ ଦେଖନ୍ତୁ ମୁଁ ଆସିକି ବଲ୍ଲଭ ପାର୍କିଂରେ 3rd floorରେ ବର୍ତ୍ତମାନ ଦେଖୁଛି। ମୋ ପଛପଟେ ଆମର ଶ୍ରୀମନ୍ଦିର ଏଇଠୁ ପରିଷ୍କାର ଦେଖାଯାଉଛି, ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି ଯେ ଶ୍ରୀମନ୍ଦିର ଏଇଠୁ ପରିଷ୍କାର ଦେଖାଯାଉଛି। ହେଲେ ମୁଁ ଆଜି ଶ୍ରୀମନ୍ଦିର ତ ଯିବି ନାହିଁ, ଏଇଠୁ ବାହାରିବି ସିଧା ବଡ଼ଦାଣ୍ଡ, ବଡ଼ଦାଣ୍ଡରୁ ଯିବି ଆମର ମାଉସୀମା ମନ୍ଦିର, ସେଠି ଆଡ଼ପ ମଣ୍ଡପରେ ପ୍ରଭୁଙ୍କୁ ଟିକେ ଦର୍ଶନ କରିବି, ଟିକେ ପ୍ରଭୁଙ୍କୁ ଦେଖିଲେ ମୋ ନେତ୍ର ପବିତ୍ର ହେଇଯିବ, ତାପରେ ଆସିକି ଭୁବନେଶ୍ୱର ବାହାରିବି। ତାହେଲେ ଆସନ୍ତୁ ଏ ପାର୍କିଂ ଦେଖିବା, ଆସନ୍ତୁ ଯିବା ବଲ୍ଲଭ ପାର୍କିଂ ଟିକେ ମୁଁ ଦେଖାଇ ଦେଉଛି। ଆପଣ ଦେଖନ୍ତୁ ଏ ବଲ୍ଲଭ ପାର୍କିଂ ଆପଣଙ୍କର ବିରାଟ ବଡ଼ ପାର୍କିଂଟିଏ କରାହେଇଛି, ଏଇଟା 4 ମହଲା କି 5 ମହଲା ଏମିତି କେତେ ମହଲା ମୁଁ ଆଉ ତ ଦେଖିନି। ଆମର ତ ଗାଡ଼ିକି 3rd floorରେ ଆଣିକି ଆମେ ପାର୍କିଂ କଲୁ, ୟା ଉପରେ ଆହୁରି ଗୋଟେ ଫ୍ଲୋର୍ ଅଛି, ତେଣୁ ବିରାଟ ବଡ଼ ପାର୍କିଂ କରାହେଇଛି। ଯାହା ହଉ ରଥଯାତ୍ରା ବେଳେ ଯେଉଁ ଭିଡ଼ ହୁଏ ଏଇଠି କମସେ କମ୍ ବହୁତ ଗାଡ଼ି ଏଥିରେ ପାର୍କିଂ କରିହେବ, ସେଥିପାଇଁ ଏ ଆୟୋଜନ କରିଛନ୍ତି। ଇଏ ମୁଁ ଦେଖୁଥିଲି ଗ୍ରାଉଣ୍ଡ ଫ୍ଲୋର୍ରେ ଆପଣଙ୍କର ମେଡ଼ିସିନ୍ ଅଛି ବି, ଆଶୁ ଚିକିତ୍ସାଳୟଟିଏ ବି କରାହେଇଛି, ଆହୁରି ଏଠି ଖାଇବା ପାଇଁ ବ୍ୟବସ୍ଥା ବି ଅଛି। କିନ୍ତୁ ପଚାରିଲେ ଏଠି ସିନିୟର ସିଟିଜେନ୍ ପାଇଁ ଗୋଟେ ଗାଡ଼ି ଚାଲେ ମନ୍ଦିର ପର୍ଯ୍ୟନ୍ତ, ସିଏ ବର୍ତ୍ତମାନ ବନ୍ଦ ଅଛି, ଯେତେବେଳେ ସେବାୟତମାନେ ବର୍ତ୍ତମାନ ଯିବା ଆସିବା ସେଥିରେ କରୁଛନ୍ତି, ସେଥିପାଇଁ ସେ ଗାଡ଼ି ବର୍ତ୍ତମାନ ରଥଯାତ୍ରା ପାଇଁ ବନ୍ଦ ଅଛି। ଏନିୱେ ଚାଲନ୍ତୁ ଯିବା ବଡ଼ଦାଣ୍ଡକୁ, ଯିବା ବଡ଼ଦାଣ୍ଡରେ ପ୍ରଭୁଙ୍କୁ ଟିକେ ଦର୍ଶନ କରିବା। ଭାଇ ବର୍ତ୍ତମାନ ମୁଁ ପୁରୀରେ ପହଞ୍ଚିଗଲି ବଡ଼ଦାଣ୍ଡରେ, କିନ୍ତୁ ବଡ଼ଦାଣ୍ଡରେ ଦେଖିଲା ବେଳେ ପ୍ରଚଣ୍ଡ ଗହଳି ଅଛି। ଯାହା ହଉ ମୋ ପଛରେ ହେଉଛି ପ୍ରଭୁଙ୍କର ଜଗନ୍ନାଥ ମନ୍ଦିର, ତେଣୁ ଜଗନ୍ନାଥ ମନ୍ଦିର ପଛରେ ମୁଁ କିନ୍ତୁ ଯାଉଛି ମାଉସୀମା ମନ୍ଦିରକୁ, ତେଣୁ ଯିବା ଚାଲି ଚାଲି ଆସ୍ତେ ଆସ୍ତେ ଯିବା ମାଉସୀମା ମନ୍ଦିରକୁ। ମାଉସୀମା ମନ୍ଦିର ଯାଇକି ପ୍ରଭୁଙ୍କୁ ଦର୍ଶନ କରିବା, ଯଦି ପ୍ରଭୁଙ୍କର ଇଚ୍ଛା ଥିବ, ପ୍ରଭୁ ତ ଡାକିଛନ୍ତି, ପ୍ରଭୁ ତାଙ୍କର ବୁଝନ୍ତୁ ମୋର କ'ଣ ଅଛି।
ବଡ଼ଦାଣ୍ଡରେ ପହଞ୍ଚିଲା ବେଳକୁ ଦେଖନ୍ତୁ ଆକାଶ କେମିତି ମେଘାଚ୍ଛନ୍ନ ଅଛି। ମୁଁ କିନ୍ତୁ ଏଥିରେ ଅରିଜିନାଲ ସାଉଣ୍ଡ ରଖିଛି, ଆପଣମାନେ ମୁଁ ଭାବୁଛି ସେ ଅରିଜିନାଲ ସାଉଣ୍ଡଟିକୁ ଆପଣ ଏନ୍ଜୟ କରିବେ। ବଲ୍ଲଭ ପାର୍କିଂରେ ଠିକ୍ ବାହାରି ଆସିଲା ବେଳକୁ ସେଠି ଅଟୋ ଗୁଡ଼ିଏ ସବୁ ରହିଛି। ସେ ଅଟୋ ଗୁଡ଼ିଏ ମୁଁ ପଚାରିଲି, ସେ କହିଲା 250 ଟଙ୍କା, 200 ଟଙ୍କା, କିଏ 200 ଟଙ୍କା ତଳକୁ କେହି ଆସୁନଥାନ୍ତି। ମୁଁ ଚିନ୍ତା କଲି ଯେ ତାକୁ ପଇସା ଏତେ ତ ଦେବା ଅପେକ୍ଷା ଚାଲ ଚାଲି ଚାଲିକି ଯାଇକି ପହଞ୍ଚି ଯିବା। ଆଡ଼ପ ମଣ୍ଡପରେ ପ୍ରଭୁ ଭଗବାନଙ୍କୁ ଦେଖିବା ପାଇଁ ଦେଖନ୍ତୁ କି ଭିଡ଼, ଭକ୍ତମାନଙ୍କର ସୋ ଛୁଟିକି, ତା ସହିତ ଗାଡ଼ି ଗୁଡ଼ାକ ସବୁ ଜାମ୍ ହେଇଗଲାଣି। ମାଉସୀମା ମନ୍ଦିର ଭିତରକୁ ତ ଫଟୋଗ୍ରାଫି ଆଲାଉ ନାହିଁ, ସେଥିପାଇଁ ଆମେ ମୋବାଇଲ କ୍ୟାମେରା ସବୁ ବାହାରେ ରଖିକି ମୋତେ ଯିବାକୁ ପଡ଼ିଲା। ଯାହା ହେଉ ସୁନ୍ଦର ଦର୍ଶନ ହେଲା, ମୁଁ ଭାବିନଥିଲି ଏମିତି ସୁନ୍ଦର ଦର୍ଶନ ହେବ। ଗହଳି ଭିତରେ ବି ଏତେ ସୁନ୍ଦର ଦର୍ଶନ ହୁଏ, ଆଉ ଅଭଡ଼ା ବି ପ୍ରଭୁ ତ ଭଲ ଦର୍ଶନ ଦେଲେ। ମୁଁ ପରମାଣିକ ଟିକେଟ 50 ଟଙ୍କାର କାଟିକି ଯାଇକି ଦର୍ଶନ କଲି, ସୁନ୍ଦର ଦର୍ଶନଟିଏ ଆଗରେ ହେଲା। ଆଡ଼ପ ମଣ୍ଡପରେ ଯାଇକି ଅଭଡ଼ାଟିଏ ବି ଖାଇଲି, କାହିଁକିନା ଏଠିକି ଆସିଲେ ଅଭଡ଼ାଟିଏ ଖାଇକି ଯାଆନ୍ତି।
কথার অছি আড়প মণ্ডপরে যদি প্রভুঙ্কর দর্শন করে অভড়া টিকি খাইকি যিবে তাহলে আউ আপনকৰ পূর্ণ জন্ম হব না, তেণু আপন মোক্ষ প্রাপ্তি হয়ে যাব। তেণু আপন মানে বিচার করতে, এটা ভাবর ঠাকুর, আপন ভাবর ঠাকুর, তেণু আপন মানে প্রভুঙ্কু কেমিতি ভাবে দেখতে আপন মানে কমেন্ট করি মতো জনাইবে। আচ্ছা, ভিডিওটি তো লম্বা হয়ে এইটি রক্ষা পড়ব, পুনে আসবে আউ গোটে নয় ভিডিওরে, সেত পর্যন্ত আপন মানে সমস্ত প্রভুঙ্ক দয়ার ভালো রুহতু, মতো আপন মানে বিদায় দিও। জয় হিন্দ, জয় জগন্নাথ।